काहे बुझी तुम्हें मोरा ये तुझे मो तुम कथा बुझी कहले के माने हां अरे मोता हेलो तम भाबुच मु तमर के न हेले मोरा तो सब कुछ तमे अच्छा ए राजकुमारी हां तुम्हें से सपना देखिबा छाड़ी दियो काहे कि ना तुम्हारा से सपना के भी पूरा हमारी बुझिले राजकुमारी कौन कह जाउछ अरे बाबू जाउछ ताहेले सुनो नीरज पर तुला हुआ ना ए राजकुमारी नीरज पर तुला हुआ ना परंपरा मो पर छी मना स्त्री जाती अभी जाती तुझे छोड़ा जाती तुम्हें मानना हो तुम्हें झड़े बेहोचाणी पर कथबार्ता कर तुमको टिके लाज लगुनि राजकुमारी अरे कौन मते काहे लाज लागे जे आउ मु पर तुमको भलो पाउची हेले मु तो तुमको भलो पाउनी अरे मु सीधा सीधा कहउची कौन तमे जदि मो प्रेम को स्वीकार न करियो ना कौन करबो मु सेठी जाई से गचरे फांसी लगाई आत्महत्या कर देबी अच्छा तुम्हें आत्महत्या कर देबो हां अरे जाओ जाओ आत्महत्या कर देबो के बना जाऊ ना अरे बाबा मुझे को मो जीवन कारण बेसी भलो पाउची से को मते आत्महत्या करबा पे कहउचंती अरे तमे मनुष्य ना पशु मा कौन है मु मनिखना पत्तू मु होचे गोटिए पत्तू बुझिला मोर दुटी सिंह अछि आ गोटिए लांज अछि देखिबो ना देख अरे आता सतरे तमर दीटी सिंह आ गोटे लांज अछि अरे नाम मु एमिति कहू कहि बुझिला से सिना कहू कहि देलो आरे सतरे तमे जने पशु सेति पई ए मो मनर कथा को बुझी पारु ना ए राजकुमारी ए तुम्हें घर पहुंचा हेले देखिबो मु निश्चय तम पई आत्महत्या करबी अरे जाओ मो के मन
କହିଲି ପରା ଯା ଯାଉଛୁ ପରା ଯାଅ ଆରେ ସଖୀ ମାନେ ଆରେ ମୁଁ ତାଙ୍କୁ ଏତେ ବୁଝଉଛି ହେଲେ ସେ ମୋ ମନର କଥାକୁ କାହିଁକି ବୁଝିପାରୁନାହାନ୍ତି ଆଉ କହୁଛନ୍ତି ସେ ଜଣେ ପଶୁ ହାଳ ଆରେ ହଁ ତ ସତରେ ସେ ଜଣେ ପଶୁ ହେଇଥିବେ ସେଥିପାଇଁ ତ ତାଙ୍କ ପାଖରେ ହୃଦୟଟେ ବି ନାହିଁ ହେଲେ ସଖୀ ଜେମା ତମର କଣ ମୋ ପାଇଁ ତାଙ୍କୁ ବୁଝେଇଦବ ଆରେ ଜେମା ହଁ ତାହେଲେ ଠିକ ଅଛି ଲୋ ଆମେ 4 ଜଣ ମିଶିକି ଭଲ ଭାବରେ ବୁଝେଇ ଦେମୁ ସତରେ ହଁ ତମେ ସେଇଠି ରୁହ ହଁ ହଁ ଚାଲ ଆରେ ଯୁବକ ପୁଣି ତୁମମାନଙ୍କୁ କଣ ହେଲା ଆମର କଣ ହେବ ଆଉ ଆମ ଜେମାଙ୍କର କଣ ହେଇଯାଇଛି ତୁମ ଜେମାଙ୍କର ନା ମୁଣ୍ଡ ଖରାପ ହେଇଯାଇଛି ବୁଝିଲ ତାଙ୍କ ମୁଣ୍ଡ କିଛି କାମ କରୁନି ଆମ ଜେମାଙ୍କ ମୁଣ୍ଡ ଖରାପ ହେଇନି ତ ତୁମର ମୁଣ୍ଡ ଖରାପ ହେଇଯାଇଛି ମୋ ମୁଣ୍ଡ ଖରାପ ହେଇଯାଇଛି ହଁ ଆରେ ମୋ ମୁଣ୍ଡ ପୁରାପୁରି ଠିକ ଅଛି ବୁଝିଲ ନା ଏ ଜାଣିଛ କଣ ତୁମକୁ ନା ହଁ ଆମ ଜେମା ପ୍ରେମ କରୁଛନ୍ତି ଆଚ୍ଛା ହଁ ହେଲେ ମୁଁ ତୁମ ଜେମାନଙ୍କୁ ପ୍ରେମ କରେ ନା ହେଲେ କାହିଁକି କାହିଁକି ନା ମୁଁ ତ ତାକୁ ଚିହ୍ନିନି କି ଜାଣିନି ମୁଁ କେମିତି ତାକୁ ପ୍ରେମ କରିବି କହିଲ ଓ ତାହେଲେ କଣ ଚିହ୍ନ ଜଣରେ ପ୍ରେମ ହୁଏ ପୁଣି ତୁମକୁ କଣ ହେଲା ଖୁଜୁଳି ହେଲା ଆଚ୍ଛା ଏ ଯୁବକ କୁହ ଭାଗ୍ୟରେ ଥିଲେ ଏମିତି ସୁନ୍ଦରୀ ମିଳନ୍ତି ମ ଆଚ୍ଛା ନହେଲେ କେ ଜାଣେ କା ଭାଗରେ କାଣି ଛୁଟି କେତେ କଣ ନ ହ୍ୟାଲୋ ଏ ଯୁବକ କୁହ ମୋ ଜିମା ଗୋଟିଏ ଚାଉଳରେ ଗଢା ତାଙ୍କ କଥାରେ ରାଜି ହେଇଯାମ ତମ ଜମା ଗୋଟେ ଚାଲରେ କଥା ମୋ ଭଣ ଯାଉ ଯାଉ ନା ଦୁମାନ ଚାଲରେ କଥା ମାନେ ଚାଉଳରେ ହେଲେ ତମେ ଅରୁଆ ଚାଉଳ ଅରୁଆ ଚାଉଳ ହଁ ସେ ଦୁମାନ ହେଲେ ତିନି ମାଣ ଏ କଣ ପୁରା ଗନି ଗନି ଆମେ 4 ମାଣ ଦେଖୁଛ ନା ଏ ବୁଢା ପୁଣି ବୁଢା ଭାରି ଆଇଲା ମ ଭଣଜାବତୀ ପ୍ରେମ ଦେଖିବା ପାଇଁ ନାଇଁ ମୋ ଜେମା ଠିକ କହି ଚାଲିଗଲା ହଁ ତମେ 2 ଜଣ ଠିକ ପଶୁ ଭଳି ଆମେ ପଶୁ ଏତେ ଲାଜ ଲାଗୁନି ହଁ ମତେ କଣ ଲାଜ ଲାଗିବ ମ? କଣ ତ କାଣ କଥା ଆମକୁ କଣ ପଶୁ ବୋଲେ ଦେଖାଯାଉଛି ତୋ ଭଣଜା ଠିକ କୁକୁର ଭଳି ତୁ ହଉଛି ଚୋରୁଣି ବିଲେଇ ଇମା, ଆଉ କୁକୁର ମାନେ କେମିତି ହୁଅନ୍ତି ଜାଣିଛ ଆମେ କଣ କୁକୁର ଜାଣିବୁ ଜାଣିନା ଜାଣିବୁ କଣ କୁକୁର କି କଣ ଧୀରେ ଧୀରେ କୁକୁର ମାନେ କେମିତି ହୁଅନ୍ତି ଜାଣିଛ ଆଉ ତମ ମାମୁ କେମିତି ଭଳି ଜାଣିଛ ଠିକ ଛୋଟ କୁକୁର ଭଳି ହେଲେ ଏ ମେଘା ଆଉ ଛୋଟ କୁକୁର ମାନେ କେମିତି ହୁଅନ୍ତି ଜାଣିଛ ଏ ଅଜା ଏଇନେ ଶୁଣି ଦିଅ ତମ କଣ୍ଠଟି ମ ଠିକ ସେଇଭଳି ହଉଛୁ ତୁ ଆଉ ବିଲେଇ ମାନେ କେମିତି ଫୁସୁକି ପାଡ଼ ଏ ଯୁବକ କୁହ ଏଇଥର ତ ରାଜି ହେଇଯାମ ନା ଜମାରୁ ନୁହଁ କହିଲି ପରା କେବେ ନୁହଁ ତାହେଲେ ତମକୁ ପୁରା ଖୋଲିକି କହିବାକୁ ପଡିବ କଣ ତାହେଲେ ମନ କର୍ଣ୍ଣ ଦେଇ ଶୁଣ ହେଲା ଠିକ ଅଛି ଦିଲ दीवाना गो ए चंदामुरा भणंजापति केते प्रेम उछुली जाउची नाही दिल दीवाना गो हाय दिल
ତମ ମାମୁଁ କହୁଥିଲେ କଣ ନା ଆମେ ଚୋର ଏ କୁହ ପ୍ରେମ ଚୋର ମାନେ रस्त परिते खाण मथुराए मथला भमरा अगर मिलते नय कर कर मिल करी मिलदार हार रस्त परिते खाण मथुराए मथला भमरा अगर मिलते नय कर कर मिल करी मिलदार हार तुमि तेरा पक्की तेरा तुमि तेरा